କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ଦର୍ଶକ ବନ୍ଧୁ ଏବେ ଏବେ ଘୋଷଯାତ୍ରା ସରିଛି ଲୀଳାମୟ ଠାକୁରଙ୍କ ଲୀଳାରେ ଲୋକେ ବିମୋହିତ ସେଇଥିପାଇଁ ଆଜି ଖୋଲା କଥାର ହଟ୍ସିଟ୍ରେ ଭିନ୍ନ ରକମର ଏକ ଅତିଥି ଯିଏ ବସ୍ତାନୀ ଧରିବା ବୟସରେ ପ୍ରବଚନ କୁହନ୍ତି ପଣିକିଆ ଘୋଷୁ ଘୋଷୁ ଶହ ଶହ ଶ୍ଳୋକକୁ ମୁଖସ୍ଥ କରିଦିଅନ୍ତି ଏପରିକି ଟିଉସନ୍ ଯିବା ବୟସରେ ଟିଉସନ୍ ଯିବା ସମୟରେ ଅନର୍ଗଳ ପ୍ରବଚନ ଦିଅନ୍ତି

কিন্তু বাস্তবিক আপনার কেশব দাস দ্বিতীয় কৃষ্ণ দিয়েছেন মোটর আরাধ্য ঠাকুর শ্রীশ্রী কেশবচন্দ্র জন্ম হয়েছিল দুই হাজার দশ মাস তো সেই প্রভু কেশবচন্দ্র স্বয়ং নিজে আমার না লিখিকি দিয়ে কেশব দাস দ্বীতি এবং কেশব দাস দ্বিতীয় অর্থ মো আরাধ্য হলে কেশব ঠাকুর তাঁকর দাস কেশব দাস দ্বিতীয় প্রভু নিজে না লিখিকি দিয়ে নবযৌবন বেশ কুহতু ঘোষযাত্রা কুতো সুনা বেশ নীলাদ্রি বিজে এ প্রভুত মহিমা

রঘুকূ গৌরব চাঁদ জয় জয় রাম হরে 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 জয় জয় রাম হরে জয় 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 শ্রী রাম ঘন শ্যাম হে রঘুকূল গৌরব ধন জয় জয় রাম হরে ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଯୁଗରେ ଭଗବତ ଚର୍ଚ୍ଚା କେତେ ଜରୁରୀ କୋଳି ଯୁଗର ମଣିଷ ଦୁଇଟି ଜିନିଷ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି ଗୋଟେ ଭୋଗ ଆଉ ଗୋଟେ ମୁଖ୍ୟ ଭୋଗ ପାଇବା ପାଇଁ ବହୁତ ଲୋକ ଚାହାଁନ୍ତି ଇନ୍ଦ୍ରିୟ ଭୋଗ ଇନ୍ଦ୍ରିୟ ସଂଯମର ଭୋଗ ଏସବୁ ଲୋକ ବହୁତ ଚାହାନ୍ତି ଆଉ ସାଧୁ ସନ୍ତମାନେ ମଧ୍ୟ ମୁଖ୍ୟ ଚାହାନ୍ତି ସେମାନଙ୍କର ଭୋଗର ଆବଶ୍ୟକତା ଭୋଗ ବିଳାସର ଆବଶ୍ୟକତା ନାହିଁ ସେମାନେ ସଂସାରଟିକୁ ବୁଦ୍ଧି ଦେଇଛନ୍ତି ସଂସାରଟି କ'ଣ ଆଉ ବ୍ରହ୍ମ କ'ଣ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ନ୍ୟାୟରେ ସେମାନେ ବୁଝି ଦେଇଛନ୍ତି ଯାହାଫଳରେ କି ସେମାନେ ବ୍ରହ୍ମତଲୀନ ହୋଇ ଶ୍ରୀମଦ୍ ଭାଗବତର ଅଧ୍ୟୟନ ସହିତ ଭାଗବତର ଦିବ୍ୟ କଥାବସ୍ତୁକୁ ସେମାନେ ତାଙ୍କର ଭାଷା ମାଧ୍ୟମରେ ଭାଷାର ଚାତୁର୍ଯ୍ୟ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି ଭାଗବତ ଏଇ ହେଉଛି ଗୋଟେ ଏମିତି ଗ୍ରନ୍ଥ ଆମେ ଖାଲି ଟିକେ ପୁରାଣ ଆଡ଼କୁ ଆମେ ଯାଉଛୁ ଯେତେବେଳେ ଦ୍ୱାପୁର ଯୁଗ ସରି ସରି ଆସୁଛି କଳିଯୁଗ ଆରମ୍ଭ ହୋଇ ଆସୁଛି ଭଗବାନ କ'ଣ କଲେ ଉଦ୍ଧବଙ୍କୁ ଡାକିଲେ କହିଲେ ଆଚ୍ଛା ଉଦ୍ଧବ ତମ ଭଳିଆ ମୋର ପ୍ରିୟ ବନ୍ଧୁ ଆଉ ତୁମ ଭଳିଆ ମୋର ପ୍ରିୟ ଭକ୍ତ କେହି ନାହାନ୍ତି ଆଉ ମୁଁ ତମ ପାଖରେ ମଧ୍ୟ କହୁଛି ତୁମେ ହେଉଛ ମୋର ସବୁଠୁ ଶ୍ରେଷ୍ଠ ଭକ୍ତ ଉଦ୍ଧବ କହିଲେ ପ୍ରଭୁ ଏତେ ଟେକାଟେକି କରିକି ମୋତେ କହିବାର କାରଣ କ'ଣ ସାଙ୍ଗେ ସାଙ୍ଗେ ଉଦ୍ଧବ କହିଲେ ଯେ ହେ ପ୍ରଭୁ ଯାହା ହଉ ଆପଣ ଆପଣଙ୍କ ଶ୍ରେଷ୍ଠ ସ୍ଥାନରେ ମୋତେ ରଖିଛନ୍ତି ଆପଣଙ୍କ ଲିଷ୍ଟରେ ଆପଣଙ୍କ ତାଲିକାରେ ଭକ୍ତ ତାଲିକାରେ ଯାହା ହଉ ମୋ ନାଁଟା ଟିକେ ଅଛି ମୁଁ ବହୁତ ଧନ୍ୟ ହେଲି ଆଉ ଗୋଟେ ଜିନିଷ ମୁଁ ମାଗିବା ପାଇଁ ଚାହେଁ ପ୍ରଭୁ ଆପଣ ତ ସୁଧାମ ଗମନ କରିବେ ଯଦି ଆପଣ ସ୍ୱଧାମଗମ କରିବେ ତାହେଲେ ଆମେ ଆପଣଙ୍କର ମହିମା ଆପଣଙ୍କ ଲୀଳାକୁ ଆମେ କେମିତି ବୁଝିପାରିବୁ ପ୍ରଭୁ କହିଲେ ଧର୍ମ ଭାଗବତ ସ୍ଥିତ ମୋ ସାକ୍ଷାତ ଧର୍ମ ରୂପରେ ଭାଗବତ ଭାଗବତ ଗ୍ରନ୍ଥରେ ସ୍ତ୍ରୀକୃତ ହେଇକି ରହିବ ଆଉ କଳି ଯୁଗରେ ସବୁଠୁ ମୁଖ୍ୟ କଥା ହେଲା ଭାଗବତକୁ ଅଧ୍ୟୟନ କରିବା ଭାଗବତର କୋଉ ପଂକ୍ତିଟା ଆପଣଙ୍କୁ ସବୁଠୁ ଭଲ ଲାଗେ ତତ୍ତ ଗତ୍ଵ ଜଗନ୍ନାଥ ଦେବ ଦେବ ଭୂଷା କପିମ୍ ପୁରୁଷ ପୁରୁଷ ସୁକ୍ତ ଉପାସତେ ସମାହିତା ଅର୍ଥ ପ୍ରମାଣ ଦେଇଦେଲେ ଭାଗବତ ମହାପ୍ରଭୁ ଜଗନ୍ନାଥ ସାକ୍ଷାତ ରୂପରେ ଶ୍ରୀମଦ୍ ଭାଗବତରେ ହିଁ ଅଛନ୍ତି ଏବଂ ସକଳ ଜୀବମାନଙ୍କର ଜୀବଜଗତ ଛପନ କୋଟି ଜୀବଜଗତମାନଙ୍କର ଶରୀରରେ ମଧ୍ୟ ଅଛନ୍ତି ସମସ୍ତଙ୍କ ଭିତରେ ଅଛନ୍ତି ଆଉ ଭାଗବତରେ ମଧ୍ୟ ଏ କୃଷ୍ଣ ଜନ୍ମର ଏ ପେଶବ ଦାସ କୁହନ୍ତୁ ଆପଣ ମୋବାଇଲ ଧରୁଛନ୍ତି ଆଜ୍ଞା କ୍ୟାମେରା ଆଗରେ ପ୍ରବଚନ ଦେଉଛନ୍ତି ଆଜ୍ଞା ଆପଣଙ୍କ ପ୍ରବଚନ ଟିଭିରେ ବାଜୁଛି ଆଜ୍ଞା ଏ ପୁରା ବିଜ୍ଞାନ ଯୁଗରେ পরমাত্মা প্রেমের কমিটি পড়িগলে বিজ্ঞানের যুগে যুগে জয় হো আর বর্তমানে বিজ্ঞান যেভাবে ভাবে আগে চালছে যেটা সব অসম্ভব তাভব করে দেব বিজ্ঞান আসম্ভব কু যে সম্ভব করতে সি কি ভগবান আপ করে পারবেনি অসম্ভব কু সম্ভব করতে ভগবান যদি আমি আজ এই জায়গা যদি বিজ্ঞান মাধ্যমে অসম্ভব সম্ভব হচ্ছে তাহলে লোকে আ ভগৱান কাষকি ভক্ত ভগৱান বিজ্ঞানৰ সহায়ত অনুযায়ী আমাক পৰমাত্মা নিকটকু যাব পাৰিব তান যিমান কমি বিজ্ঞানৰ আৱশ্যকতা নাই জ্ঞানৰ আৱশ্যকতা অঁ বিজ্ঞান জ্ঞান উভয়ৰ আৱশ্যকতা অঁ আমি যি মোবাইল যদি আমি দেখুচে তাক যদি আমি যুক্ত ভাৱে বিচাৰ কৰিব মোবাইল অলগা কোনো জিক্ষা গেম খেলিবা বৰ্তমান পিলা মানে ফ্ৰি ফায়াৰ পবজি এই যে সব গেম খেলি জানিৱ দাস র খলে খল মা মইল র। কৌগৰ ৰ কো ভজন বেছি ভাল লাগে শ্যাম সময়ৰে শ্যাম সময়ৰে

হ্যাঁ বড় হইবি যে কিন্তু ভাবটা দেখুন বড় হইবি কিন্তু মো ভাবটা আগে প্রথমে পরিপ্রকশ করি মতো প্রভু এমি কুন্ বা দাস করি প্রভু রকি থাকুন কুন্দি দাস সকাল কতবে উঠতেবে স্কুল যাতে বেড়ে ভাগবত অধ্যয়ন করতে পুরা জীবনচর্জা কমিটি রয়ে আপনার দিনকর যদি প্রোগ্রাম নথায় সৎসঙ্গ নাই কিছু নথাই আমি শীঘ্র শৈলে ছটা সুদা উঠি পড়ু কথা আমার প্রার্থনা ঢান ধারণা ইত্যাদি করু পুনে দশটা যদি হুয়ে

ସେମିତି କୁନି ପ୍ରବଚକ କେଶବ ମାଙ୍କ ଏକ ପୁଅରେ ବାପା ମାଙ୍କ ସହ ତାଙ୍କ ପାଇଁ ବ୍ରହ୍ମଚାରୀ ଦେଖିବା ନେଇଛି ଆପଣଙ୍କ ଆରାଧ୍ୟ ଦେବତା କୃଷ୍ଣ ପ୍ରେମ କରିଥିଲେ সাধুসন্ত মানে বণ জঙ্গলের ভগবান ধ্যান করুলে ত্রেতা যুগের সাধুসন্ত মানে যেত ভগবান ধ্যান কলে বিধাতা আমক করামী হুন্ত কোদণ ধারী রামক রূপটা এত সুন্দর লা পুঁ মধ্যে সেই আশু কবি শপথ মহাপাত্র মহাদেব রচিত গোটে গীত জয় জয় জয়ীতা জয় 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 সীতা বর হৌশল প্রাণ ধন প্রভু জয় জয় হরে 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 জয় জয় রাম হরে যগবান রঘুনাথ রঘুবীর তা রূপটা এত সুন্দর লাগুর সে চাইলে বিধাতা আমকু করন্ নী স্বামী হুয় কি কদণ্ডধারী এবং এই সাধুসন্ত মান অভিলাষ তাকে ত্রেতীয় যুগের ভগবান পূর্ণ করপার্লে না যেহেতু ভগবান রাম একপত্নী ব্রত পালন করতে ত্রেতীয় যুগের আপুর যুগের এই সাধুসন্থ মান কথা রক্ষা করার কারণ ভক্ত মান হৃদয় করে মো বিহার সাধুসন্থ মানু নিত্য চাকর ও ভক্ত মৃদরে নিত্য নিমিত বিহার কে সাধুসন্থ মানুষ নিত্য সেবা কে তো সেইপি ভগবান সাধুসন্থ মান মনর কথা জাঁ দুগরে সেই সাধুসন্ত মানে সমস্ত গোপী ভগবান কৃষ্ণ সেই মান স হলে

शिक्षक कुणी होते आहरी आशिर्वाद करेर दिं कुणी संस्कृत पढली स्कूल शिक्षा कशव दास पर्यंत स्कूल शिक्षा ग्रहण करे श्रेणी शिक्षा ग्रहण ना मैट्रिक पर उच्च शिक्षा पूर्ण ग्रहण करे ना अन्य ना मैट्रिक पर उच्च शिक्षा ग्रहण करी पुरुने संस्कृत कलेज केवल संस्कृत पडविी कारण देखील आम्ही बाबा सत्यानंद दास महाराज महाराजमध्ये एपर्यंत सी जण साइंस मे जण विज्ञान शिक्षक सी तर जण साधु जण संतोसी সে তো জ্ঞানর চর্চা করছেন বিজ্ঞান শিক্ষক না বিজ্ঞান শিক্ষক নু রামকৃষ্ণ পরমহংস জ কিছু অসুবিধা না বিশেষ করে আমার সাধনা উপরে হি আমার নির্ভর করে আমি কত মাত্র বাবাজি বায়ু যে বাজি লগেছি পবন সহ যে বাজি লগেছি সে হোক বাবী হচ্ছে বাবজি সংজ্ঞা সংজ্ঞা আপনি গেুরা বস্ত্র পিঁধিক তিলক লগাই ସେ କଣ ବାବାଜେ ହେଇଯିବ ଏମିତି କଠୁ ଖଡ଼ ମାରିଦେଲେ ସେ କଣ ବାବା ଏବେ ତ ଅନେକ ଲୋକ ମାଡ଼ୁଛନ୍ତି ଅନେକ ଲୋକ ପିନ୍ଧୁଛନ୍ତି ହଁ କିନ୍ତୁ ପ୍ରକୃତରେ ବାବାଜ ଏକ କିନ୍ତୁ ବାବାଜର ଲକ୍ଷଣ ଭିତ୍ତିକ ଲକ୍ଷଣ ତାଙ୍କ ଭିତରେ ହେବା ଆପଣ ଯେଉଁ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି ଇଏ ସବୁବେଳେ ପିନ୍ଧନ୍ତି ନା ଅନ୍ୟ ସାଙ୍ଗସାଥିଙ୍କ ଭଳିଆ ଜିନ୍ସ ଟି ସାର୍ଟ ବି ପିନ୍ଧନ୍ତି ନା ସେ ଆମେ ସ୍କୁଲ ଗଲାବେଳକୁ ପ୍ୟାଣ୍ଟ ସାର୍ଟ ଯାହା ବି ସ୍କୁଲ ପିନ୍ଧିକି ଯାଉ ନିୟମକୁ ଆମେ ମାନିବା ପାଇଁ ବାଧ୍ୟ কিন্তু এত বিশ্বাস যদি আমি ধোতি পিন যাব স্কুলের কি আমাকে বিরোধ করবে না এটা নিশ্চিত ভাবে কি করবে না কি স্কুল সাথী মানে আমি না কিন্তু শৃঙ্খলা শৃঙ্খলা আমি সমস্ত নীতিন ঠাকুর কেশবচন্দ্র কলে ত্যাগ নিষ্ঠা শ্রদ্ধা দৃঢ়তা থাকি তবে যাই ধর প এটা স্কুল গোটে নিষ্ঠা নিম আপ তা ছাড়িপারি স্কুল ইউনিফর্ম যায় এবং পুঁ আসিলা পরে পুজো প্রবচন গে বস্ত্র ইত্যাদি শৈলাড়ে গামুছা কেশব দাস দীতি विज्ञान जुगरे जति मनोरञ्जन र अनेक माध्यम मोबाइल अहिले सिनेमा अनि विभिन्न भी प्रकार लाइव लभ सो अब ये प्रवचन र प्रासङ्गिकता के प्रवचन आउँ सब कोही को कथा को आलोचना हो हरेक कथा आलोचना हुन्छ आउँ जगत रे जो सब कथा सब व्यथा कथा हरिक हरि गोपी म भगवान कृष्ण प्रभु गोपिका गीतले तब कथा मृतङ तप्त जीवनङ

ସଂସାରବାସୀଙ୍କୁ ସୁଖ ସଂସାରବାସୀଙ୍କୁ ସୁଖ ସଂସାରବାସୀଙ୍କୁ ସୁଖ ଶାନ୍ତି ଦେଉଥା ହରି କଥା କହୁଥା ପଦ୍ମ ପାଦ ଧଉଥା ନିଶ୍ୱାସରେ ନାରାୟଣ ପ୍ରଶ୍ଵାସରେ ନାରାୟଣ ନିଶ୍ୱାସରେ ନାରାୟଣ ପ୍ରଶ୍ୱାସରେ ନାରାୟଣ ସ୍ପନ୍ଦନରେ ନାରାୟଣ ବନ୍ଦନରେ ନାରାୟଣ ପାଦେ ପାଦେ ନାରାୟଣ ନାମ ଗାଉଥା ହରି କଥା କହୁଥା ପଦ୍ମ ପାଦ ଧଉଥା ପିଲାମାନଙ୍କ ଖେଳିବାର ମୁହଁ ନାହିଁ ଆପଣଙ୍କର

বিজ্ঞান পরম্পরার মধ্যে বিশ্বাস করবেন ইস্ক আমার ইসন ডিমটি কথা লক্ষ্য করত কিংবা বিদেশ কথা লক্ষ্য করু পূর্বাড় দেশ লোক মানুষ বা আমার ভারত লোক মানুষ ভক্ত করিয়াটা এত বাহুদিনিয়া কথা নরামে ভক্ত হয়ে পড়ুলে আমি ভক্ত হওয়া আমাদের অন্য কুঝাইবা কষ্ট সেটা যে মানে নিজে জানি অনুভব করছে সে জানি প্রভুপা জি পুরা আপনার যে নাটি বর্তমান গোটে সেকেন পরে উচ্চারণ করে থাকো আপনার সেই না উচ্চারণ কে সে শিল প্রভুপাত কন করে পুরা বিদেশি লোক মানুষ ভক্ত করে আদেশি লোক মানে বর্তমান বিদেশি লোক মানে আরামে ভক্ত আরামসে দেশ লোক ভক্ত করা নাস্তিক গোটে লোককে আস্তে করার বহু কষ্ট বাবা কেশব দাস কেউ ভজনটি কু গাইলে বাবাকে রিল্যাস লাগে আনন্দ দিয়ে ବଡ଼ ଠାକୁର ହେ ବଡ଼ ଠାକୁର ହେ ବେଳ ଆସି ଶେଷ ହୋଇଲା ତୁମରି ଦୁଆରେ ଧାରଣା ଦେବାରେ ଦିନ ତକ ପ୍ରଭୁ ଦିନ ତକ ସବୁ ଶୋଇଲା ବେଳ ଆସି ଶେଷ ହୋଇଲା ପ୍ରଭୁ ହେଲା କୁହାଯାଏ କର୍ମ ହିଁ ଧର୍ମ କର୍ମ ହିଁ ଧର୍ମ କର୍ମ ହଉଛନ୍ତି ଭଗବାନ ଏ କଥା ସତ୍ୟ ସତ୍ୟ ତ୍ରିଭାର ସତ୍ୟ ଭଜନ ଗାୟ କରିବା ଏବଂ ପ୍ରଭୁଙ୍କ ନାମ ଧରିବା ହିଁ ଧର୍ମ ନା ନିଜ କର୍ମଟାକୁ ସୁଚାରୁ ରୂପେ ସମ୍ପାଦନ କରିବା ବି ଧର୍ମ ନିଜ କର୍ମଟିକୁ ସୁଚାରୁ ରୂପରେ ସମ୍ପାଦନ କରିବାଟି ବି ଧର୍ମ ଭଗବାନଙ୍କର କଥା ଆଲୋଚନା କରିବା ବି ଧର୍ମ ମାନବ ସେବା ହିଁ ମାଧବ ସେବା ମାନବ ସେବା କରିବା ହିଁ ଧର୍ମ

ଜନ୍ମଠୁ ଆମେ କେବେ ଖାଇନୁ ଜୀବନୁ ବାପା ଆପଣଙ୍କ ପାଇଁ ଅନେକ କରୁଛନ୍ତି ମା ବାପାର ବି ଆଶା ଥିବ ପୁଅ ପାଠ ପଢିବେ କାହିଁ ନେଲୁ ଏବେ ଯୋଉ ପ୍ରବଚନ ଯାଉଛୁ କଣ ଯାଉନାହାନ୍ତି ଏବଂ ମୋର ନିଶ୍ୱାସ ପ୍ରସାଦ ଥିବା ପର୍ଯ୍ୟନ୍ତ ମୋ ବାପା ମଧ୍ୟ ତାଙ୍କର ମୋ ବାପା ମୋ ସହିତ ପ୍ରବଚନକୁ ଯାଉଥିବେ ପ୍ରବଚନକୁ ପେଶା କରି ହବ ପେଟ ପୋଷି ହବ ସେଇଟା ବଡ଼ କଥା ନୁହେଁ କେଉଁମାନେ ପେଟ ପୋଷିଛନ୍ତି ନା ଏବେ ବି ପୋଷୁଛନ୍ତି କିନ୍ତୁ ଆମେ ପ୍ରବଚନ କରିକି ପେଟ ପୋଷୁନାହାଁନ୍ତି ପ୍ରବଚନ ଗୋଟେ ବ୍ୟବସାୟ କି ନା ହରି କହିବା ଗୋଟେ ପେଶା କି ନା ହରି ଆଗାମୀ ଦିନରେ ବାବା କେଶବ ଦାସ କେମିତି ପେଟ ପୋଷିବେ ତାର କଥା ହେଲା ଆମେ ସଂସ୍କୃତରେ ସନ୍ଥତ ହବ ନିଶ୍ଚିତ ଭାବରେ ସାଧୁ ହବ ଏବଂ ଇଚ୍ଛା ବହୁତ ଇଚ୍ଛା ଅଛି ସଂସ୍କୃତରେ ଆମେ ଡକ୍ଟୋରେଟ୍ କରିବୁ ପିଏଚ ଡ଼ି କରିବୁ ସଂସ୍କୃତଟା ପିଏଚ ଡି କରି ବିଶେଷ କରି ସଂସ୍କୃତ ଗୋଟେ ବଡ଼ ପ୍ରଫେସର ହେଉ ଶେଷରେ ଭଲ ଭଜନ ଗୋଟେରେ ଗୋଟେ ମନଛୁଆ ଭଜନରେ ଶୋକୁ ବାଇଣ୍ଡ ଅପ୍ କରିବା ଭଜ କେଶବ ଭଜ ଭଜ ମାଧବ ଭଜ ଭଜ ଗୋବିନ୍ଦ ରାଧାବ ଭଜରେ ରାଧାବଲ୍ଲଭ ଶିବଜ ରାଜ ଆହା ଗୋବର୍ଦ୍ଧନଗିରି ଧାରୀ ଗୋଲକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇ ତାରୀ ଭଜ ଶ୍ରୀରଙ୍ଗା ପୟର ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ ଭଜରେ ରାଧାବଲ୍ଲଭ ଶିବଜ ରାଜ ଭଜରେ ରାଧାବଲ୍ଭ ଶିବଜ ରାଜ ରାଧାବ ଧନ୍ୟବାଦ କେଶବ ଦାସ ଦୀତିକୃଷ୍ଣ ଦର୍ଶକ ବନ୍ଧୁ ଆଜି ତ ଖୋଲା କଥାରେ ସମୟ ହେଇଯାଇଛି ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରା ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲମ୍ ଖୋଲା ନମସ୍କାର